ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଚଏମଏସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ଜିଏମ୍ ତୁମେ ମାନି ନିଅ। ସଂଗଠନ ମାଧ୍ୟମରେ ଶ୍ରମିକମାନଙ୍କ ତରଫରୁ ପ୍ରତିବାଦ ସଭା। ଅନୁଗୁଳ ଜିଲ୍ଲାସ୍ଥିତ ନାଲ୍କୋ ସିପିପି ପ୍ଲାଣ୍ଟ ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ନାଲ୍କୋ ଶ୍ରମିକ ସଭା ସଂଗଠନର ସଭାପତି ବାବୁଲି ସେଠୀଙ୍କ ନେତୃତ୍ୱରେ ସୋମବାର ଦିନ ସକାଳ 9 ଘଣ୍ଟିକା ସମୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲ୍କୋ କାରଖାନାର ସିପିପି ସାଇଟ୍ରେ ରେଲୱେ ଟ୍ରାକ୍ ମେଣ୍ଟେନାନ୍ସରେ ପୂର୍ବରୁ କାର୍ଯ୍ୟ ଚଳାଇଥିବା କମ୍ପାନୀର ଟେଣ୍ଡରଟି ଜାନୁଆରୀ ମାସ 15 ତାରିଖ 2021 ମସିହାରେ ସରିଯାଇଥିଲା। ବର୍ତ୍ତମାନ ସେହି କାର୍ଯ୍ୟଟିକୁ ଲିଫ୍ଟ ଆଣ୍ଡ ସିଫ୍ଟ ନାମକ କମ୍ପାନୀ ଟେଣ୍ଡର ପାଇଛି ବୋଲି ସୂଚନା ମିଳୁଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ୱାର୍କ ଅର୍ଡର ମିଳୁନଥିବାରୁ ଶ୍ରମିକମାନେ କାର୍ଯ୍ୟରେ ଯୋଗଦାନ ଦେଇପାରୁନାହାନ୍ତି, ଯାହାଫଳରେ ସମୁଦାୟ 89 ଜଣ ଶ୍ରମିକମାନଙ୍କ ପରିବାର ସଦସ୍ୟ ବହୁ ଅଭାବ ଅନାଟନ ଦେଇ ଗତି କରୁଛନ୍ତି ବୋଲି ଶ୍ରମିକମାନେ ମତ ପ୍ରକାଶ କରିଥିଲେ। ଯଥାଶୀଘ୍ର ଶ୍ରମିକମାନଙ୍କ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ନାଲ୍କୋ ଶ୍ରମିକ ସଭା ସଂଗଠନର ସଭାପତି ବାବୁଲି ସେଠୀ ଉକ୍ତ ପ୍ରତିବାଦ ସଭାରେ ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।